ନିଶାସକ୍ତ ଯୁବକଙ୍କୁ ଉଦ୍ଧାର କରିବାକୁ ଯାଇ ନାକେଦମ ହେଲା ପୋଲିସ। ଗୋଟିଏ ବିରାଟ ବରଗଛ ଉପରେ ଦୀର୍ଘ ଦେଢ଼ ଘଣ୍ଟା ରହିବା ପରେ ନିଜେ ଗଛରୁ ଓହ୍ଲାଇଛନ୍ତି। ଯୁବକଙ୍କ କୌଣସି କ୍ଷତି ହୋଇନଥିଲେ ସୁଦ୍ଧା ପୋଲିସ ଓ ଅଗ୍ନିଶମ କର୍ମଚାରୀ ନିଶାସକ୍ତ ଯୁବକ ଜଣକୁ ଗଛରୁ ଓହ୍ଲାଇବା ପାଇଁ ନାକେଦମ ହୋଇଥିଲେ। ଏପରିକି ଏ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ସଦର ହାଟପଦା ସାହିରେ। ଯୁବକ ଜଣକ ହେଲେ ଡାବୁଗାଁ ସଦର ହାଟପଦା ସାହିର ମାନସ ନାୟକ। ଡାବୁଗାଁ ହାଟପଦାର ମାନସ ନାୟକ ଆଜି ସକାଳେ କୌଣସି କଥାକୁ ନେଇ ସ୍ତ୍ରୀ ସହ ଝଗଡ଼ା ହେବା ପରେ ରାଗରେ ହାଟପଦା ନିକଟରେ ଏକ ବିରାଟ ବରଗଛ ଉପରେ ଚଢ଼ି ଯାଇଥିଲେ। ଖବର ପାଇ ଡାବୁଗାଁ ପୋଲିସ ଓ ଅଗ୍ନିଶମ କର୍ମଚାରୀ ମାନସକୁ ବରଗଛ ଉପରେ ଉଦ୍ଧାର କରିବା ପାଇଁ ଆସିଥିଲେ, କିନ୍ତୁ ମାନସ ଗଛ ଉପରେ ଚଢ଼ିଲେ ତଳକୁ ଡେଇଁବି ବୋଲି କର୍ମଚାରୀଙ୍କୁ ଧମକ ଦେବା ପରେ ନିରୁପାୟ ହୋଇ ପୋଲିସ ଓ ଅଗ୍ନିଶମ କର୍ମଚାରୀ ଅପେକ୍ଷା କରିଥିଲେ।